ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୁଆରଶାଳିଣୀ ଘାଟକୁ ଭଞ୍ଜସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆସନ୍ତୁ ଶୁଣିବା ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କିଶୋର ଜେନା କ'ଣ କହୁଛନ୍ତି ଏ ବାବଦରେ। ମରଣଯନ୍ତା ପାଲଟିଛି ଦୁଆରଶାଳିଣୀ ଘାଟି, ଏ ନେଇ ଆପଣ ଫେବୃଆରୀ 2 ତାରିଖ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ? ଦେଖନ୍ତୁ, ଖାଲି ତ ପ୍ରଥମଟା ଡାକରା ନୁହେଁ, ତା ଆଗରୁ ବି ଆମେ 2 ଦିନ ଡାକରା ଦେଇଥିଲୁ, ବନ୍ଦ ମଧ୍ୟ କରିଥିଲୁ। ତା ପ୍ରତିଫଳନ ଥିଲା ଯେ ସବୁ ସାଇଡ଼ ଯୋଉ ୱାଲ୍ ସବୁ ହେଇଥିଲା ଘାଟିରେ, ତ କିଛି ମାତ୍ର ଚେକ୍ ହେଉଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ଧରିକି ଏଇ ଯୋଉ ମାଇନ୍ ଷ୍ଟକ୍ର ଯୋଉ ପ୍ରାଦୁର୍ଭାବ ବଢ଼ିଯାଇଛି, ପ୍ଲସ୍ ପ୍ରଶାସନ ଯୋଉ ଭାବେ ଘାଟିଟାରେ ଲୋକଙ୍କର ଜୀବନ ଯାଉଛି, ସେଥିପାଇଁ ଯୋଉ ସତର୍କତା ଅବଲମ୍ବନ କରିବା କଥା ଆପଣଙ୍କ ପରିବହନ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ଯିଏ ବି ହଉ, ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସଠିକ୍ ଭାବେ ଦାୟିତ୍ୱ ନ ତୁଳିବା ଦ୍ୱାରା ବେପରୁଆ ଭାବେ ହେଇକି ଗାଡ଼ି ଚାଳକ ମାନେ ଗାଡ଼ି ଚଲାଉଛନ୍ତି। ସେଥିପାଇଁ ଦୀର୍ଘ ଦିନ ଧରିକି ଗୋଟେ ରେଗୁଲାର ଗୋଟେ ହେଇଗଲାଣି ଯେ ସେଟା ଗୋଟେ ଆକ୍ସିଡେଣ୍ଟ ହବ, କିଛି ଲୋକ ମରିବେ। ତ ରିସେଣ୍ଟ ଯୋଉଟା ହେଲା ଗୋଟେ ଯୋଉ ଧୋଳି ଗଣନାଟ୍ୟର, ସେ ନିଶ୍ଚିତ ଭାବେ ଦୁଃଖଦ କଥା। ସିରିଏଲି ଏତେ 6 ଜଣ 7 ଜଣ ମରିଯିବାଟା ସମସ୍ତଙ୍କୁ ଗଭୀର ଆଘାତ ଲାଗିଛି, ଆଉ ତାକୁ ସମ୍ପ୍ରସାରଣ କରିବା ମାନେ ନାହିଁ। କେନ୍ଦ୍ରର ମନ୍ତ୍ରୀ ବାରମ୍ବାର କହୁଛନ୍ତି କେବେ ଡିସେମ୍ବର ସବୁ ହବ, କେବେ ଜାନୁଆରୀ ହବ, କେବେ ଏଇ ଆଉ 2 ଦିନ ପରେ ଆରମ୍ଭ ହବ, ଏଇ ଟାଇପ୍ର ବିଭ୍ରାନ୍ତିକାର ତଥ୍ୟ ସବୁବେଳେ ଗଣମାଧ୍ୟମକୁ ଦେଉଛନ୍ତି। କିନ୍ତୁ ବାସ୍ତବତାରେ କୌଣସି କାର୍ଯ୍ୟରେ ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ଘାଟି ହେଇନି, ଯାହାର ପ୍ରତିଫଳନ ଯେ ଏଇ ଗୋଟେ ମାସ ମଧ୍ୟରେ ପାଖାପାଖି ବୋଧେ ଯାହା ମାନେ ସରକାରୀ ତଥ୍ୟ ତ ଜଣା ନାହିଁ, କିନ୍ତୁ ବେସରକାରୀ ଭାବେ ନିହାତି 8-10 ଜଣ ଉପରେ ଲୋକ ମରିଗଲେଣି। ତ ପ୍ରଶାସନ ସବୁ ଦେଖୁଛି, ଉଭୟ ସରକାର ସବୁ ଦେଖୁଛନ୍ତି, କିନ୍ତୁ କେମିତି ସାର୍ ସଠିକ୍ ରୂପାୟନ ପରେ କେମିତି ଲୋକ ଏଥିରୁ ବଞ୍ଚିପାରିବେ, ସେଥିପାଇଁ କୌଣସି ପ୍ରଚେଷ୍ଟା କରୁନାହାନ୍ତି। ତେଣୁ ଆମେ ଏଥିରେ ଆଉ ସେ ଗୋଟେ ଦିନ ଘଣ୍ଟେ ଆନ୍ଦୋଳନ ନ କରିକି ଏଥିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫେବୃଆରୀ 2ରୁ ଡାକରା ଦେଇଛୁ, ଆଉ ଏଇଟାକୁ ଜିଲ୍ଲା ତମାମ ଲୋକ ସାପୋର୍ଟ କରୁଛନ୍ତି, ଜିଲ୍ଲା ବାହାର ଲୋକ ବି ସମସ୍ତେ ମୋର ସମର୍ଥନ କରୁଛନ୍ତି। ଯେହେତୁ ଏଇଟା ଗୋଟେ ଏମିତି ମରଣଯନ୍ତା ପାଲଟିଛି, ଆଜି ଆମକୁ ଗଲେ କି ଆପଣମାନେ ଯିଏ ବି ଯାଉଛି ତାକୁ ଡର ଲାଗୁଛି କାଳେ ମୁଁ ଫେରିବି କି ନାହିଁ, ଠିକ୍ ଭଲସେ ପହଞ୍ଚି ପାରିବି ନାହିଁ। ତେଣୁ ଏଟାକୁ ହାଲକା ଭାବେ ନିଆ ହବନି। ସରକାର ଯିଏ ବି ଭୋଟ ରାଜନୀତି ପାଇଁ ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଲୋକ ଜୀବନ ସହିତ କାହାକୁ ଖେଳିତେ ଦିଆଯିବନି। ଆପଣ ମୟୂରଭଞ୍ଜବାସୀ କ'ଣ ଅପିଲ୍ କରିବେ କି? ନିଶ୍ଚିତ ଭାବେ ମୟୂରଭଞ୍ଜବାସୀ ତ ନିଜେ ଅବଗତ ଅଛନ୍ତି, ଆଉ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଯାହା ବ୍ୟକ୍ତିଗତ ଆମକୁ ଜଣାଉଛନ୍ତି। ତେଣୁ ଅପିଲ୍ କରିବି ଯେ ଆମ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଏ ଆନ୍ଦୋଳନରେ ସାମିଲ ହେଇତେ ପଡ଼ିବ, ନହେଲେ କେହି ସରକାର ଆମ ପାଇଁ କିଛି କରିବ। ସରକାରକୁ ପ୍ରେସର ନ କଲେ କେହି କିଛି କରିବନି, ଯେହେତୁ ଏଇଟା କେବଳ ଭଞ୍ଜସେନାର କାମ ନୁହେଁ, ଭଞ୍ଜସେନା ଆନ୍ଦୋଳନ କରୁଛ ତ, କିନ୍ତୁ ସମଗ୍ର ଲୋକ ଯୋଉମାନେ ସେ ରାସ୍ତା ଦେଇ ଯିବା ଆସିବା କରନ୍ତି କି ତାଙ୍କ ପରିବାର ଲୋକ ଯିବା ଆସିବା କରନ୍ତି, ଏଠି ସମସ୍ତେ ଗୋଟେ ଘଣ୍ଟା ଆଟିଲେ ଆସିକି ଠିଆ ହୁଅନ୍ତୁ, ସାଥ ଦିଅନ୍ତୁ, ତାହେଲେ ଲାଗୁ ଗୋଟେ ଜନ ଆନ୍ଦୋଳନ ଏଇଟା ହଉଛି, ଆଉ ସରକାର ବାଧ୍ୟ ହେଇଯିବେ ନିର୍ବାଚନ ପୂର୍ବରୁ କାର୍ଯ୍ୟ ଆରମ୍ଭ କରିବେ।